ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଓଡ଼ିଶାର ସର୍ବବୃହତ ଜାତୀୟ ଉଦ୍ୟାନ ଶିମିଳିପାଳ। ପୂର୍ବରୁ ଶିମିଳିପାଳ ଦୁର୍ଗାପୂଜା ପରେ ଖୋଲୁଥିଲା, କିନ୍ତୁ ଚଳିତ ବର୍ଷ ଦୁର୍ଗାପୂଜା ପୂର୍ବରୁ ହିଁ ଶିମିଳିପାଳକୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ଯଦି ଆପଣମାନେ ଶିମିଳିପାଳକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ ଶିମିଳିପାଳର ଅନେକ ସୁନ୍ଦର ସୁନ୍ଦର ପର୍ଯ୍ୟଟନସ୍ଥଳୀ ଦେଖିବା ପାଇଁ ପାଇବେ, ଯେମିତିକି ଭାରତର ଦ୍ୱିତୀୟ ସର୍ବବୃହତ ଜଳପ୍ରପାତ ବରେଇପାଣି, ଜୋରନ୍ଦା ଜଳପ୍ରପାତ, ଉସ୍କି ଜଳପ୍ରପାତ ଏବଂ ଚହଲାରେ ଆପଣମାନେ ହରିଣ ଏବଂ ମୟୂରକୁ ମଧ୍ୟ ଦେଖିବା ପାଇଁ ପାଇବେ ଏବଂ ତା ସହିତ ଆପଣମାନେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଦେଖିବା ପାଇଁ ପାଇବେ, ଯେମିତିକି ହାତୀ, ବାଘ, ଜଙ୍ଗଲୀ ବାରହା ଇତ୍ୟାଦି। ଯଦି ଆପଣମାନେ ବର୍ତ୍ତମାନ ସମୟରେ ଶିମିଳିପାଳକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଅନଲାଇନ୍ ବୁକିଂ କରିବା ପାଇଁ ପଡ଼ିବ ଏବଂ ଅନଲାଇନ୍ ବୁକିଂର ୱେବସାଇଟ୍ଟି ହେଉଛି www.simlipat.org କିମ୍ବା www.ecotour-odisha.com ରେ ଆପଣମାନେ ଅନଲାଇନ୍ ବୁକିଂ କରି ଶିମିଳିପାଳକୁ ବୁଲିବା ପାଇଁ ଆସିପାରିବେ। ଅଫଲାଇନ୍ ବୁକିଂର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଶିମିଳିପାଳକୁ ଏଣ୍ଟ୍ରି କରିବା ପାଇଁ ବା ଶିମିଳିପାଳକୁ ପଶିବା ପାଇଁ ଦୁଇଟା ଗେଟ୍ ଅଛି। ଗୋଟିଏ ହେଉଛି ପିଠାବଟା ଏବଂ ଅନ୍ୟଟି ହେଉଛି ଯୋଶୀପୁର। ଉଭୟ ଗେଟ୍ରୁ ପ୍ରତିଦିନ ଶିମିଳିପାଳକୁ ଲିମିଟେଡ୍ ଗାଡ଼ି ହିଁ ପଶିବା ପାଇଁ ଦିଆଯାଇଥାଏ। ଶିମିଳିପାଳ ପଶିବାର ସମୟ ହେଉଛି ସକାଳ 6ଟାରୁ 9ଟା ମଧ୍ୟରେ। ତାପରେ ଯଦି ଆପଣମାନେ ଆସନ୍ତି, ତାହେଲେ ଆପଣମାନଙ୍କୁ ଶିମିଳିପାଳକୁ ପଶିବା ପାଇଁ ଦିଆଯିବ ନାହିଁ ଏବଂ ଶିମିଳିପାଳରୁ ବାହାରିବା ସମୟ ହେଉଛି ସନ୍ଧ୍ୟା 5ଟା। ପୂର୍ବ ବର୍ଷମାନଙ୍କରେ ଶିମିଳିପାଳକୁ ପଶିବା ପାଇଁ ଗାଡ଼ି ପ୍ରତି ଏଣ୍ଟ୍ରି ଫି ଥିଲା 100 ଟଙ୍କା ଏବଂ ପାର ହେଡ୍ ବା ଗୋଟିଏ ଲୋକ ପ୍ରତି ଏଣ୍ଟ୍ରି ଫି ଥିଲା 100 ଟଙ୍କା। ଚଳିତ ବର୍ଷ କେତେ ଅଛି ସେ ନେଇକି କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆପଣମାନେ ଏହି www.similipal.org ୱେବସାଇଟ୍ରେ ଏହାର ସଠିକ୍ ତଥ୍ୟ ପାଇପାରିବେ। ଆପଣମାନେ ଯଦି ଶିମିଳିପାଳକୁ ନିଜର ବ୍ୟକ୍ତିଗତ ଗାଡ଼ି ବା ପର୍ସନାଲ ଭେହିକେଲ୍ ନେଇକି ଯାଉଛନ୍ତି, ସେହି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ 180 ମିଲିମିଟର ହୋଇଥିବା ଦରକାର। ଆଉ ଯଦି ଆପଣମାନେ ଶିମିଳିପାଳର ଗାଡ଼ି ନେଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଶିମିଳିପାଳର ଗାଡ଼ି ମଧ୍ୟ ଅଛି, ଯାହାକି 12 ସିଟେଡ୍ ଟେମ୍ପୁ ଟ୍ରାଭେଲର ଗାଡ଼ି। ସେହି ଗାଡ଼ିଟି ଆପଣମାନେ ଯଦି ନେଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ତାହା ଅନଲାଇନ୍ରେ ପୂର୍ବରୁ ବୁକିଂ କରିବା ପାଇଁ ପଡ଼ିବ ଏବଂ ସେହି ଗାଡ଼ିର କ୍ୟାପାସିଟି ହେଉଛି 12 ଜଣ। ଯଦି ଆପଣମାନେ ଗ୍ରୁପରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଗାଡ଼ିଟିକୁ ଅନଲାଇନ୍ରେ ବୁକିଂ କରିକି ନେଇପାରିବେ। ଯଦି ଆପଣମାନେ ଶିମିଳିପାଳକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ଆମିଷ ଖାଦ୍ୟ ଶିମିଳିପାଳ ଭିତରକୁ ନେଇଯାଇପାରିବେ ନାହିଁ। ତେଣୁକରି ଶିମିଳିପାଳର ବରେଇପାଣିଠାରେ ହୋଟେଲ ରହିଛି, ସେଠାରେ ଆପଣମାନେ ନନଭେଜ୍ ବା ନିରାମିଷ ଖାଦ୍ୟ ଖାଇପାରିବେ। ଯଦି ଆପଣମାନେ ପିଠାବଟା ଦେଇକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଯୋଶୀପୁର ଦେଇକି ଶିମିଳିପାଳରୁ ବାହାରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଯୋଶୀପୁର ଦେଇକି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ପିଠାବଟା ଗେଟ୍ ଦେଇକି ଶିମିଳିପାଳରୁ ବାହାରିବା ପାଇଁ ପଡ଼ିବ।